ସାନ୍ ଡିଏଗୋ ନିକଟରେ ସମୁଦ୍ର ମଧ୍ୟକୁ ଖସିପଡ଼ିଲା ଓ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମେରିକୀୟ ସେନା ହେଲିକପ୍ଟର। ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନରୁ ଉଡ଼ାଣ ଆରମ୍ଭ କରିଥିବା ଯୁକ୍ତରାଷ୍ଟ୍ର ସେନାର ଗୋଟିଏ ହେଲିକପ୍ଟର ଆଜି ଦୁର୍ଘଟଣାଗ୍ରସ୍ତ ହୋଇ ସାନ୍ ଡିଏଗୋ ନିକଟବର୍ତ୍ତୀ ସମୁଦ୍ର ମଧ୍ୟକୁ ଖସିପଡ଼ିଥିବା କଥା ବିବୃତ୍ତି ଦେଇ ବର୍ତ୍ତମାନ ଆମେରିକା ନୌସେନା କହିଛି। ହେଲିକପ୍ଟର ଆରୋହୀମାନଙ୍କୁ ଖୋଜି ପାଇବା ଲାଗି ସାନ୍ ଡିଏଗୋ ଉପକୂଳ ମଧ୍ୟସ୍ଥ ସମୁଦ୍ରର ତଲାସ ଓ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା କଥା ମଧ୍ୟ ଉକ୍ତ ବିବୃତ୍ତିରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଏକ ଟ୍ୱିଟ୍ରେ ଲେଖା ଅଛି କି ଏକାଧିକ କୋଷ୍ଟଗାର୍ଡ ନେଭି ଏୟାର ସର୍ଫେସ୍ ଆସେଟ୍ ଦ୍ୱାରା ତଲାସ ଓ ଉଦ୍ଧାର କାର୍ଯ୍ୟ ବା ଅଭିଯାନ ଚାଲିଛି। ସତ୍ୟତମ ସୂଚନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା କଥା ୟୁଏସ୍ ନେଭି ଥାର୍ଡ ଫ୍ଲିଟ୍ କହିଛି। ଆହୁରି ପାଞ୍ଚ ଜଣଙ୍କର ପତା ମିଳୁନାହିଁ ବୋଲି ବର୍ତ୍ତମାନ ଏନ୍ବିସି ସେଭେନ୍ ସାନ୍ ଡିଏଗୋ ରିପୋର୍ଟ କରିଛି। MH-60S ହେଲିକପ୍ଟର ନିୟମିତ ଉଡ଼ାଣ ଅଭିଯାନ ଚଳାଇଥିଲା ବେଳେ ଅଗଷ୍ଟ 31 ତାରିଖ ଅପରାହ୍ନ 4:30 ସାନ୍ ଡିଏଗୋ ଉପକୂଳଠାରୁ ପ୍ରାୟ 60 ନଟିକାଲ ମାଇଲ ଦୂର ସମୁଦ୍ରକୁ ଖସିପଡ଼ିଛି, ଯେଉଁଠି ବର୍ତ୍ତମାନ ଖୋଜା ଅଭିଯାନ ଚାଲିଛି।